ପୂର୍ବରୁ ମାସ୍କ ଓ ଅଙ୍ଗନବାଡ଼ି ଡ୍ରେସ୍ ସିଲେଇ କରି ସ୍ୱରୋଜଗାରୀ ପାଲଟିଥିବା ଉତ୍ପାଦିକା ଦଳ ଏବେ ନୂଆ କରି ଜାତୀୟ ପତାକା ସିଲେଇ କରି ପାଇଛନ୍ତି ଅତିରିକ୍ତ ଆୟ ସାଙ୍ଗକୁ ଗର୍ବ କରିବାର ଅନୁଭବ। ଦେଶ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ପ୍ରତ୍ୟେକଟି ଘରେ ତ୍ରିରଙ୍ଗା ପାଇଁ ଆହ୍ୱାନ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ପତାକାର ଆବଶ୍ୟକତା ପାଇଁ ସ୍ୱୟଂ ସହାୟକ ଦଳଗୁଡ଼ିକୁ ଦିଆଯାଇଥିଲା ଦାୟିତ୍ୱ। ଗଞ୍ଜାମ ଜିଲ୍ଲା ପ୍ରଶାସନ ଜିଲ୍ଲାର 60 ସିଲେଇ ୟୁନିଟ୍ରେ ନିୟୋଜିତ 933 ମହିଳାଙ୍କଠାରୁ 250,000 ଜାତୀୟ ପତାକା ପାଇଁ ଦେଇଥିଲେ ଅର୍ଡ଼ର। କମ୍ ସମୟ ମଧ୍ୟରେ ଟାର୍ଗେଟ୍ ପୂରଣ ପାଇଁ ଦିନରାତି ଏକ କରି ଉତ୍ସାହର ସହିତ କାମରେ ଲାଗିଥିଲେ ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଭେଜିପୁଟ ଗାଁର ଗଠିତ ଝାନ୍ସିରାଣୀ ଓ ମଣିନାଗେଶ୍ୱରୀ ଉତ୍ପାଦିକା ଦଳ। ଏଭଳି କାମରେ ପ୍ରଥମଥର ପାଇଁ ନିୟୋଜିତ ହୋଇଥିବାରୁ ଆମେ ଅତ୍ୟନ୍ତ ଖୁସି ଓ ଗର୍ବିତ ବୋଲି କହିଛନ୍ତି ନିୟୋଜିତ ମହିଳା। ଯେ ଆମେ ଆଗରୁ ବହୁତ ସିଲେଇ କରୁଥିଲୁ, ଅଙ୍ଗନବାଡ଼ି ଡ୍ରେସ୍ ସିଲେଇ କରୁଥିଲୁ, ଆଉ କି ମାସ୍କ ସିଲେଇ କରୁଥିଲୁ, ଆଉ ସାୟା ବ୍ଲାଉଜ୍ ସିଲେଇ କରୁଥିଲୁ, ପୁଣି ଆହୁରି ଓଲେନ୍ ଜିନିଷ ବି ଆମେ ତିଆରି କରୁଥିଲୁ। କିନ୍ତୁ ଆଜି ଆମକୁ ଯେଉଁ ଜିଲ୍ଲା ପ୍ରଶାସନ ଆମକୁ ଯେଉଁ ତିରଙ୍ଗା ସିଲେଇବାକୁ ଦେଇଛି, ଆମେ ବହୁତ ଖୁସି ଅନୁଭବ କରୁଛୁ। ଆଉ ଖୁସି ଅନୁଭବ କରିକି ଆମେ ଯେଉଁ ତିରଙ୍ଗା ଆଜି ସିଲଉଛୁ, ଆମର ରାତିରୁ ରାତି ପର୍ଯ୍ୟନ୍ତ ଆମେ ଯେଉଁ ସକାଳେ 9:00-8:00 ବି ପିଲା ପଳେଇ ଆସୁଛନ୍ତି, ଆସିକି ରାତି 8:00-9:00 ପର୍ଯ୍ୟନ୍ତ ଆମେ ସିଲେଇ କରୁଛୁ। ତିରଙ୍ଗା ପତାକା ଯାହାକି ଜାତୀୟ ପତାକାକୁ ଆମେ ନିଜେ ସିଲେଇ କରିବୁ କେବେ ଭାବିନଥିଲୁ। ଯାହା ଆମକୁ ଗଞ୍ଜାମ ପ୍ରଶାସନ ଆମକୁ ସେଇ ଅର୍ଡ଼ର ଦେଇକି ଆମକୁ ବହୁତ ଖୁସି ଲାଗୁଛି, ଏବଂ ଆମେ ଟାର୍ଗେଟ୍ ଅନୁସାରେ ସବୁ ସିଲେଇ କରିସାରିଛୁ, ଯାହାକି ଘର ଘର ଅନୁସାରେ ଆମର ତିରଙ୍ଗା ଲାଗିବ। ଆଉ ଏଥିପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି, ଏବଂ ଆମ ମାଆମାନେ ବି ବହୁତ ଖୁସି ହୋଇ ସେଯାକ ରାତି ଦିନ ସବୁ ଏକ କରିକି ସିଲେଇ କରୁଛନ୍ତି, ପୁରା ସକାଳ 10:00 ସନ୍ଧ୍ୟା 7:00 ପର୍ଯ୍ୟନ୍ତ ଲାଗି ପଡ଼ି ସିଲେଇ କରୁଛନ୍ତି। ଭେଜିପୁଟରେ ଏହି 2 ମହିଳା ଉତ୍ପାଦକ ଦଳ ସିଲେଇ କରିଛନ୍ତି 20,000 ତ୍ରିରଙ୍ଗା। ସକାଳ 10:00 ସନ୍ଧ୍ୟା 7:00 ଯାଏଁ ସିଲେଇ କରି ପୂରଣ କରିଛନ୍ତି ଟାର୍ଗେଟ୍। କିଏ କପଡ଼ାକୁ କାଟିବାରେ ସମୟ ଦେଇଛନ୍ତି, ତ କିଏ ଏହାକୁ ଯୋଡ଼ି ମେସିନ୍ରେ କରିଛନ୍ତି ସିଲେଇ, ଶେଷରେ ଜିଲ୍ଲା ପ୍ରଶାସନକୁ କରିଛନ୍ତି ହସ୍ତାନ୍ତର। ରୋଜଗାର କରିବାର ଇଚ୍ଛା ସହିତ ଜାତୀୟ ପତାକା ତିଆରି କରିବାର ଉତ୍ସାହ ସେମାନଙ୍କୁ ଏଭଳି କାମରେ ଏକାଠି କରାଇଛି। ଏଭଳି କାମରେ ଆୟ ସହିତ ସମ୍ମାନ ପାଇଥିବାରୁ ସେମାନେ ଜାହିର କରିଛନ୍ତି ଖୁସି। ତିରଙ୍ଗା ପତାକା ସିଲେଇ କରିବା ପାଇଁ ମାନେ SHG ମାଆମାନଙ୍କୁ ଗୋଟେ ଯୋଗ୍ୟ ଭାବିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ତିରଙ୍ଗା ପତାକା ସିଲେଇ କରିକି ଆମକୁ ଗୋଟେ ଜାତୀୟ ଏକତାରେ ଆମକୁ ମାନଙ୍କୁ ଏକତ୍ରିତ କରିଛନ୍ତି, ଆମେ ଏଥିପାଇଁ ଗୋଟେ ସହଯୋଗ କରିଛୁ, ଆମକୁ ସେଥିପାଇଁ ବହୁତ ଖୁସି ଲାଗୁଛି। ମାଆମାନେ ତ ସିଲେଇ କରିକି ବି ବହୁତ ଖୁସି ଯେ ମାନେ ତାଙ୍କୁ ଆଉ ରାତି ଡାକିବାକୁ ପଡ଼ୁନି, ଦିନ ଡାକିବାକୁ ପଡ଼ୁନି, ମାନେ ସିଲେଇ କରୁଛୁ, ମାନେ ମାଆମାନଙ୍କର ତ ଖୁସିର ଆଉ ମାନେ କହିଲେ ନ ସରେ। କିନ୍ତୁ ଆମ ପାଇଁ ବହୁତ ବଡ଼ କଥା ହେଲା, ସରକାର ଆମକୁ ଗୋଟେ SHG ମାଆମାନଙ୍କୁ ଆମକୁ ଏତିକିର ଯୋଗ୍ୟ ଭାବିଛନ୍ତି, ଆମେ ଏଥିପାଇଁ ବହୁତ ଖୁସି। ସ୍ୱୟଂ ସହାୟକ ଦଳ ଗୋଷ୍ଠୀଗୁଡ଼ିକର ପ୍ରଭାବୀ ସମ୍ପୃକ୍ତି କାରଣରୁ ବହୁଳ ଭାବରେ କପଡ଼ା ତିଆରି ଜାତୀୟ ପତାକା ଉପଲବ୍ଧ ହୋଇପାରିଛି ଏବଂ ସେମାନଙ୍କ ଆୟ ବୃଦ୍ଧି ଦିଗରେ ସହାୟକ ସାଜିଛି। ଛତ୍ରପୁରରୁ ଅଶୋକ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।